स्मार्ट एवं मो स्कूल भी स्मार्ट आमे भी स्मार्ट आमो स्कूल भी स्मार्ट स्कूल जीबा भलो पाठ पढ़ीबा बापा माँ को पाई सुनाम आनिबा मो जीवन रे जणा आदर्श शिक्षक होबाक चाहौं छी I would like to become an IAS officer. I also studied in a government school. I became IAS officer. You can also become all the best. मोर लक्ष्य होचे आर्मी ऑफिसर हेबा एई लक्ष्य को पूर्ण करियो मोर एई 5T स्कूल मु सफलतार जीवन रे शिष्टक पहुचिबी हमर एई 5T स्कूल मते मते निश्चित रे सहाय्य करिवो एवं मो बडा होई एक बिजनेस वुमन हबा को चाहौ छी ମୁଁ ବିଶ୍ୱାସ କରିପାରୁନି ଏଇଟା ମୋ ସ୍କୁଲ ନା ଏଇଟା କୌଣସି ମହାନଗରୀର ଗୋଟେ ସ୍କୁଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଦୂରଦୃଷ୍ଟି ଦୀର୍ଘ 40 ହେଲା ଏ ସ୍କୁଲର ଯାହା ଥିଲା ଏବେ ବିରାଟ ପରିବର୍ତ୍ତନ ହେଇଛି ଯେମିତି ଗୋଟେ ଅନ୍ଧାର ଜାଗାରେ ବିଜୁଳି ପଡ଼ିଲେ ଆଲୋକିତ ହୁଏ ସେମିତି ଆମ ସ୍କୁଲ ହୋଇଛି ପୁରାତନ ଶିକ୍ଷା ପଦ୍ଧତି ଶୈଳୀ ଅନୁଯାୟୀ ବର୍ତ୍ତମାନ ଶିକ୍ଷା ପଦ୍ଧତି ଶୈଳୀରେ ସରକାର ଯଥେଷ୍ଟ ଉନ୍ନତି ଆଣିଛନ୍ତି ଆଗରୁ ଆମେ ବହିର ଚିତ୍ର ଦେଖି ପାଠ ପଢ଼ୁଥିଲୁ ଏବେ ଇଣ୍ଟରନେଟ୍ ସାହାଯ୍ୟରେ ବହୁତ କଥା ଜାଣିପାରୁଛୁ ଏବେ ଆମେ ଭାଗ୍ୟବାନ ହୋଇଯାଇଛୁ ଯେ ଆମେ ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ୁଛୁ ଆଉ ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ିବା ଦ୍ୱାରା ଆମେ ସବୁ ବିଷୟ ଠିକ୍ସେ ବୁଝି ଯାଉଛୁ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ମନେ ରଖିପାରୁଛୁ ଆମ ବିଦ୍ୟାଳୟରେ ଏବେ ଇ ଲାଇବ୍ରେରୀର ସୁବିଧା ହୋଇପାରିଛି ଇ ଲାଇବ୍ରେରୀ ଦ୍ୱାରା ଆମେ ବିଭିନ୍ନ ପ୍ରକାର ପୁସ୍ତକ ନିମିଷକ ମଧ୍ୟରେ ପଢ଼ିପାରୁଛୁ ଯାହାଦ୍ୱାରା ଆମେ ସମୟର ସଦୁପଯୋଗ କରିପାରୁଛୁ ସେ କମ୍ପ୍ୟୁଟର ରୁମ୍ ତାକୁ ମୁଁ ଦେଖିଲି ମୁଁ ଭାବିଲି ମୁଁ ବୋଧେ କଟକର କୌଣସି ଗୋଟିଏ ସେଣ୍ଟ୍ରାଲ ସ୍କୁଲରେ ବା କୌଣସି ପ୍ରାଇଭେଟ ସ୍କୁଲରେ ବସିଛି ସାଇନ୍ସ ଲାବରେଟୋରୀ ଯାହାକି ପିଲାମାନଙ୍କ ଭିତରେ ରହିଥିବା ବିଜ୍ଞାନ ମନୋଭାବକୁ ପରିପୁଷ୍ଟ କରିବାରେ ସକ୍ଷମ ହୋଇଛି ବିଜ୍ଞାନ ଗାରରେ କୁନି କୁନି ବୈଜ୍ଞାନିକ ସୃଷ୍ଟି କରିଛି 5T ପାଠପଢ଼ା ବ୍ୟତିରେକ ମାନେ ଖେଳକୁଦ ଆଉ କୋ କରିକୁଲାର ଆକ୍ଟିଭିଟିଜର ମଧ୍ୟ ବ୍ୟବସ୍ଥା ରହିଛି ପିଲାମାନଙ୍କର ବୌଦ୍ଧିକ ଶାରୀରିକ ମାନସିକ ବିକାଶ ପାଇଁ ଆଜି ସବୁ ପ୍ରକାର ସୁବିଧା ଆମ ପାଖରେ ରହିଛି ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ପାଇଁ ଆମ ସ୍କୁଲରେ ପିଇବା ପାଣି ଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଇ ଦେଇଛନ୍ତି ଆମ ବିଦ୍ୟାଳୟର ପରିବେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ତେଣୁ ଏଠାକୁ ଆସିଲେ ଏଠାରୁ ଫେରିବାକୁ ମଧ୍ୟ ଇଚ୍ଛା ହେଉନାହିଁ ଅତି ମନମୁଗ୍ଧକର ପରିବେଶ ଯେଉଁ ପରିବେଶରେ ପିଲାମାନଙ୍କର ମନ ମୁଗ୍ଧ ହେବ ସ୍କୁଲ ତାର ନିଜସ୍ୱ ଜମିପଟା ପାଇସାରିଛି ସ୍କୁଲର ମାଲିକ ସ୍କୁଲ ନିଜେ ସ୍କୁଲର ରୋଡକୁ ଏତେ ସୁବିଧା କରାଯାଇଛି ଯେ ଆସିବାକୁ କୌଣସି ଅସୁବିଧା ହେଉନାହିଁ ବିଦ୍ୟୁତ ଶୁଳ୍କ ଏବଂ ଇଣ୍ଟରନେଟର ଶୁଳ୍କ ଓଡ଼ିଶା ସରକାର ବହନ କରୁଛନ୍ତି ତୃଣମୂଳ ସ୍ତରରୁ ବିକାଶର ମୂଳଦୁଆ ସ୍ଥାପନର ପ୍ରୟାସ ପାଇଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆମ ସ୍କୁଲକୁ 5T ରୂପାନ୍ତରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ
5T ହାଇସ୍କୁଲ ଟ୍ରାନ୍ସଫରମେସନରେ ଆଜି କଟକ ଜିଲ୍ଲାର ମୋଟ 98 ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଉଛି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।